ଜଗନ୍ନାଥ ଆପଣ ମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ପଳେଇ ଆସିଛି ତ ଘରକୁ। ଯେହେତୁ ଆମ ପତିଦେବଙ୍କର ବାର୍ଥଡେ ଥିଲା ସେଲିବ୍ରେସନ୍ ପାଇଁ ପଳେଇ ଆସିଥିଲି। ଆଉ ଦେଖନ୍ତୁ ତାଙ୍କର ତ ରଜ ଚାଲିଛି ଆଉ ଆସିବେ ମାନେ ମୋବାଇଲଟା ଦେଖାହବ ଆଉ ଶୁଆ ହବ, ଏଇଆ ଚାଲିଛି ଆଉ ତାଙ୍କର କିଛି କାମ ଧନ୍ଦା ନାହିଁ। ଏସବୁ କେବଳ ମମି ପାଇଁ। ମମି ମୁହଁ ଦେଇଛି ବୋଲି ଏତିକି ହଉଛନ୍ତି, ଖାଲି ଆସିବେ ଆଉ କିଛି ନାହିଁ। ଏଇଆ ଦେଖିବେ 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 ମୋବାଇଲ ଦେଖିବେ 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 ଶୋଇ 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 ଯିବ। ଏବେ ଦେଖୁନ ଏବେ କେତେଟା ଟାଇମ୍ ହେଲାଣି? 10:45 ହେଲାଣି। 8ଟା ବେଳେ ଉଠିଲେ, ପୁଣି ବାହାରୁ ଜଳଖିଆ ଫଳଖିଆ ସବୁ ଖିଆ ହେଇଗଲା, ମିଠା ପିଠା ଖିଆ ହେଇଗଲା, ପୁଣି ତାଙ୍କର ଚାଲିଲା ଏଇ ମୋବାଇଲ ଦେଖା ଆଉ ଇଏ। ପୁଣି ଲଞ୍ଚ ବେଳକୁ ପୁଣି ଲଞ୍ଚ ଖିଆ ହେଇଯିବ, ତାପରେ ଚାଲିବ ପୁଣି ଲୁଡ଼ୁ ଫୁଡ଼ୁ ଖେଳ ହେବ। ଏଇ ହେଉଛି ଜିନ୍ଦେଗୀ ନା, ତମର ଏଇ ରଜ। ହଉ ଠିକ୍ ଅଛି, ମୁଁ ଦେଖିବି ଆମର କ'ଣ ହେଉଛି ଲଞ୍ଚରେ, ଆଉ ଆଜି ପ୍ଲାନ୍ କ'ଣ। ଆଉ ଟିକେ ବ୍ଲଗ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ, ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଓକେ, ବାଏ। କ'ଣ ମମି ହବ? ମାଛ ତରକାରୀ? ୟେସ୍, ମାଛ ତରକାରୀ ଝୋଳ ବାଲା। ଆଉ ଚିକେନ୍ ହବ ଆଉ ଯୋଉଟା ହବ ବନ୍ଧାବନ୍ଧି ଇଏ ଗୁପ୍ତକୁ ଚିକେନ୍ ଗୁପ୍ତକୁ ମାଛ ଯାକ ଏଇ ମଛଲି ଝାଲ ହବ ଆଉ ଚିକେନ୍ ଗୁପ୍ତକୁ ହବ। ବେଙ୍ଗଲୀ ଲୋକ ସେଇଠୁ ଫୋପାଡ଼ିବେ ଝୋଲ ହଁ ହେଇଯିବ। ବାସ୍ ବାସ୍ ରୋଷେଇଆ କିଏ? ଏଠି ମମ୍ ମାଛ ବାଛୁଛନ୍ତି। ସାଇଡରେ ଆମ ବିଲେଇ ଅନେଇଛନ୍ତି। पकड़ा आमे खाइबो, मम्मी खाएनी, ये खराब कथा है। मम्मी पकड़ा खाओ नहीं, मम्मी रो नहीं जाएगा। चिकन खाबो नहीं मम्मी, चिकन खाबो नहीं मम्मी, खाली मछली खाबो। अब आमर बड़ रोसैया आम घर डाड़ी लेकिन सबुदिन रोसे ही करेंगे। किसी स्पेशल हम ना डाड़ी ही दायित्व। मम्मी टी खसी जाए चिकेन आउ माछ भजा आसले मम्मी खसी दिव नहीं यही थोड़ा मामा ना ना पकड़ा चिली खाते सॉस दरकार देखा तो मसला पड़ से लगेगा ना ना खाली अदा रसुण पेस्ट पड़ছে ଆଉ ବଡ଼ ରୋଷେଇଆ ମାଷ୍ଟର ସେଫ୍ ଯାଇଛନ୍ତି। ତାଙ୍କ ଆସନରେ ହେଲ୍ପର କାମ କରୁଛନ୍ତି। ଆଜି ଡାଡି ନେଇଛନ୍ତି ପ୍ରୋଜେକ୍ଟଟା। ଡାଡି ମାଷ୍ଟର ସେଫ୍ ତ ସେ ଯାଇଛନ୍ତି ଯେହେତୁ ମତେ ଟିକେ ଖାଇ ଖାଇ କରିବାକୁ ପଡୁଛି ଆଉ। ଭଲ। ଯଦି କିଛି ଖରାପ ହେଲା ଡାଡି କହିବ ଏଇଆ ଭାଇ ମୋ ନାଁଟା ବଦନାମ କରିଦେଲା ମୋ ବଡ଼ ଝିଅ। ଡାଡିଙ୍କର ପଡ଼ିବ ଚିକେନର ମିଟ୍ ମସଲା। ପକାଏ ନା ସବୁ ଟେଷ୍ଟ ରାଜ। ଡାଡି କହିବ କିଏ ଏବେ ତୁ? ଓକେ ପଡ଼ିଗଲା ସବୁ। ଆଉ ଲୁଣଟା ମମି ଦେଲେ ଲୁଣ ପଡ଼ିବ। ମମିର ଅଛି ନା ଛୁଆଁ ଅଛୁଆଁ ଆମିଷ ନିରାମିଷ ବହୁତ ପ୍ରକାର ମମିର ଅଛି ରୁଲ୍ ରେଗୁଲେସନ୍।
ମମି ଏତିକି ହେଇଯିବ। ଅଣ୍ଡାଟା ଚିକେନରେ ପଡ଼ିନି ନା ଲୁଣ, ସେଥିପାଇଁ। चलो बास्ना आया क्या? या ଗୋଳେଇ ଦେବା। ଏ ଆଜି କେତେବେଳେ ଖାଇବା? ମମି ବିଚାରା ଆମ ପାଇଁ ଫସି ଯାଇଛି। ମମି ମାଛ ଖାଇବ ବୋଲି ସିଏ ବି ଆମ ସହିତ 3ଟା ବେଳେ ଖାଇବ ବୋଧେ। ମମି ଫସି ଯାଇଛି ଆଜି। ଓକେ, ଆମ ଘରର ପରମ୍ପରା ଏଇଟା, ଆଭିଜାତ୍ୟ ପରମ୍ପରା। ଏଇଟା ପକେଇଲେ ବଢିଆ ଲାଗେ, ଡାଲଚିନି ଗୁଜୁରାତି। ଡାଡିଙ୍କର ଆଦେଶ ଯେ ଡାଲଚିନି ଗୁଜୁରାତି ଗୁଣ୍ଡ ପକେଇବ। ମାନେ ରୋଷେଇ ହବ ମାନେ ଚିକେନ, ଏଇଟା ଡାଲଚିନି ଗୁଜୁରାତି ଗୁଣ୍ଡ ମସ୍ତ। ଯେହେତୁ ଆମେ ମଟନ ଫଟନ ଖାଉନୁ, ଛାଡ଼ି ଦେଇଛୁ, ଆଉ ଭଲ ଲାଗୁନି। ଚିକେନରେ ଆମର ଚାଲିଛି ଆଉ। ଏତିକି ମୁଁ ରଖିଦେଉଛି ନା, ବେଶୀ ଅଧିକ କାଳେ ହେଇଯିବ। ଠିକ୍ ଅଛି, ଚାଲ ଗ୍ୟାସ୍ ଅଫ୍। ପାୟଲ କପଡ଼ା କାଟିଦେଲୁ, କପଡ଼ା ପରେ ପଡ଼ିବ। କୋଉଠି ରଖିଲୁ ସେଇଟା? କଲର ମସ୍ତ ଦେଖାଉନି? ନା ପାୟଲ ଯା। ଭୁଲ ଟାଇମରେ ପାଣି ପଳେଇଲା, ଟିକେ ବନ୍ଦ କରିଦେଇ ଆସିବୁ। ବନ୍ଦ କରିଦେଇ କବାଟ ଦେଇଦେଇ ପଳେଇ। ମଟର ଚଲେଇବ ମନ କରି। ମୁଁ ନାହିଁ ତ ତମର ଏତେ ନାହିଁ, ସେଟା କଣ କରିବେ? ମୋର କଣ ହବ ଏତେ? ତାହେଲେ ଲିଜା ପାଇଁ ଦେଇଦେଲେ ସେଥିରେ। ତମେ ଠୁଲା ତରକାରୀ କି? ଠୁଲା ତରକାରୀ? ଆରେ କୋଉଥିରେ ଖାଇବ ଚିକେନ? ମୁଁ ଏ ଟିକେ ନାକୁ ଖାଇବି। ତାଙ୍କର ଦିଆ ଲଙ୍କା ଲଙ୍କା ଆଣିଛି ଗୋଟା। ଆମେ ଦଉଛୁ ଲଙ୍କା।